ଆମେରିକାରେ ଦିଶିଲାଣି ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ଟେକ୍ କମ୍ପାନୀ ଗୁଡ଼ିକ ପରେ ଏବେ ମିଡିଆ ସଂସ୍ଥାରେ ମଧ୍ୟ ଆରମ୍ଭ ହେଲାଣି ଛଟେଇ। ଦୀର୍ଘ ଦିନ ଧରି ପାଶ୍ଚାତ୍ୟ ଦେଶମାନଙ୍କରେ ଓ ବିଶେଷ ଭାବେ ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଆସିବାର ଭବିଷ୍ୟବାଣୀ କରାଯାଇଛି। ଆମେରିକା ମଧ୍ୟ ଖୁବ୍ ଶୀଘ୍ର ଆର୍ଥିକ ମାନ୍ଦାବସ୍ଥାର ଶିକାର ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ବିଶ୍ୱର ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ଏହି ଆଶଙ୍କା କରୁଛନ୍ତି। ତେବେ କ'ଣ ଏହି ଅର୍ଥନୀତିଜ୍ଞମାନଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି? କ'ଣ ଏହାର ସଙ୍କେତ ମିଳିବା ଆରମ୍ଭ ହୋଇଗଲାଣି? ପୂର୍ବରୁ ଆମେରିକାରେ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀମାନେ ତାଙ୍କର କର୍ମଚାରୀମାନଙ୍କ ସଂଖ୍ୟା କମ୍ କରିବାକୁ ଯାଇ ବ୍ୟାପକ ସଂଖ୍ୟାରେ ଛଟେଇ କରିବା ଦେଖିବାକୁ ମିଳିଥିଲା। ଏବେ ଆମେରିକାରେ ଗଣମାଧ୍ୟମ ସଂସ୍ଥାମାନଙ୍କରେ ମଧ୍ୟ ବଡ଼ ଧରଣର ଛଟେଇ ଆରମ୍ଭ ହୋଇଯାଇଛି। ଏହାକୁ ଦେଖିବା ପରେ ଆମେରିକାରେ ମାନ୍ଦାବସ୍ଥା ଆସୁଥିବା ନେଇ କରାଯାଇଥିବା ଭବିଷ୍ୟବାଣୀ ସତ ହେବାର ସମ୍ଭାବନା ଦେଖାଦେଇଛି ବୋଲି ଆକଳନ କରାଯାଉଛି। ଆମେରିକାରେ ଯେଉଁ ବଡ଼ ବଡ଼ ମିଡିଆ ସଂସ୍ଥା ଛଟ୍ନି କରିବାକୁ ଘୋଷଣା କରିଛନ୍ତି ସେମାନଙ୍କ ମଧ୍ୟରେ ସିଏନ୍ଏନ୍, ଭକ୍ସ ଓ ୱାଶିଂଟନ୍ ପୋଷ୍ଟ ସାମିଲ ଅଛନ୍ତି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭକ୍ସ ମିଡିଆ, ନ୍ୟୁୟର୍କ ଟାଇମ୍ସ ଭଳି ମ୍ୟାଗାଜିନ୍ ଓ ଅନ୍ଲାଇନ୍ ପ୍ଲାଟଫର୍ମ ତାଙ୍କର କର୍ମଚାରୀମାନଙ୍କ ସଂଖ୍ୟାରେ 7% ଯାଏ ହ୍ରାସ କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ଏହା ପୂର୍ବରୁ ସିଏନ୍ଏନ୍, ଏନ୍ବିସି, ଏମ୍ଏସ୍ଏନ୍ବିସି, ବଜ୍ଫିଡ୍ ଓ ଅନ୍ୟ ମିଡିଆ ଆଉଟଲେଟ୍ ଛଟେଇ କରିବା ନେଇ ଘୋଷଣା କରିସାରିଛନ୍ତି। ସେହିପରି ଭକ୍ସ ମିଡିଆର ସିଇଓ ଜିମ୍ ବ୍ୟାଙ୍କଫ୍ ଅଫିସ୍ ମେମୋରେ କହିଛନ୍ତି ଯେ ବର୍ତ୍ତମାନ କଠିନ ସମୟ ଚାଲିଛି। ଏହାକୁ ଆଖି ଆଗରେ ରଖି କମ୍ପାନୀ ସବୁ ବିଭାଗର 7% କର୍ମଚାରୀଙ୍କୁ କମ୍ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସମୟରେ ଭକ୍ସ ମିଡିଆରେ 1900 ଜଣ କର୍ମଚାରୀ କାମ କରୁଛନ୍ତି, ତେଣୁ 130 ଜଣଙ୍କୁ ଛଟେଇ କରାଯିବ। ଅନ୍ୟପକ୍ଷରେ କମ୍ପାନୀର ପ୍ରବକ୍ତା ଏ ସମ୍ପର୍କରେ କିଛି ସ୍ପଷ୍ଟ କରିବାକୁ ମନା କରିଦେଇଛନ୍ତି। ହେଲେ କିଛି ଲୋକମାନଙ୍କୁ ସ୍ପେଶାଲ ପ୍ୟାକେଜ୍ ଦିଆଯିବାକୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆମେରିକାର ଅନ୍ୟତମ ବଡ଼ ମିଡିଆ ସଂସ୍ଥା ସିଏନ୍ଏନ୍ ତା'ର କିଛି କର୍ମଚାରୀଙ୍କୁ ଛଟେଇ କରିଛି, ତେବେ ଏହାର ସଂଖ୍ୟା ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। Associate sponsor Vimal Koho Bhasa Kesari Manare Koho Okrodha Kahaku Pacharibe Prashna Kie Debo Uttara Apananka Prashna Ro Besalis Mancha ସୋମବାର ରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।